ଆଜ୍ଞା, ଯେତେବେଳେ କୋଭିଡ୍ର ସମୟ ଆସିଥିଲା ସେତେବେଳେ ଆମର ଲୋକମାନେ ଯାଇକି ବାହାରେ ଦାଦନ ଖଟୁଥିଲେ ଆଉ କେଉଁ ଅବସ୍ଥାରେ ଆମ ସହରକୁ ଫେରିକି ଆସିଥିଲେ ସେଇଟା ଆମେ ସମସ୍ତେ ଦେଖିଥିଲେ। ଏତେ କଷ୍ଟ ସମୟ ଦେଖିଛେ ଯେ ସେଇ ଟାଇମ୍ ହେତୁ ପଡ଼ିଗଲେ ହେଲେ ଲୋମ ଟାଙ୍କୁରି ଉଠୁଛି। ଆଉ ତାହିଁରେ ଆମ ସରକାର ଗୋଟେ ରିପୋର୍ଟଟେ ବି ଦେଇଛନ୍ତି, ଆଉ ସେ ରିପୋର୍ଟରେ ଉଲ୍ଲେଖ କରିଛନ୍ତି 2020-21 ଆର୍ଥିକ ବର୍ଷରେ 5 କୋଟିରୁ ଅଧିକ ଶ୍ରମ ଦିବସ ହୋଇଛି, ଆଉ 2021-22 ଆର୍ଥିକ ବର୍ଷରେ 7 କୋଟି 5 ଲକ୍ଷରୁ ଅଧିକା ଶ୍ରମ ଦିବସ ହୋଇଛି। ମାତ୍ର ଏବେ ବି ଆମ ରାଜ୍ୟର ହଜାର ହଜାର ଲୋକ ଆଜ୍ଞା ବାହାରକୁ ଯାଇ ଦାଦନ ଖଟୁଛନ୍ତି। ଦେଖନ୍ତୁ ଗୋଟେ ଇମିତିଆ ଚିତ୍ର, ଯୋଉଟାକୁ ଦେଖିଲେ ଆପଣ ବି କହିବେ ବାହାରେ ସରକାର ବା। ଆଜ୍ଞା, ଇଏ ହେଉଛନ୍ତି ପାୟଲ। ପାୟଲକୁ ଦେଖିଲେ ଆପଣମାନେ ନିଶ୍ଚିତ ଭାବୁଥିବେ ଜଣେ ଦାଦନ ଖଟିବାକୁ ଯାଇଥିଲେ ଆଉ ତାର ଏଇ ଅବସ୍ଥା କେତେ ଯେ କଷ୍ଟଦାୟକ, ଯିଏ ସେଟାକୁ ଫିଲ୍ କରିପାରିବ ତାକୁ ସେତିକି କଷ୍ଟ ଆଜ୍ଞା ହବ। ଆଜ୍ଞା, ପାୟଲ ଆଉ ତାଙ୍କ ବାପା ମା ମିଶିକି ବାହାରକୁ ଆଜ୍ଞା ଯାଇଥିଲେ ଦାଦନ ଖଟିବା ପାଇଁ, ଆଉ ତାଙ୍କ ବାପା ମା ଯେତେବେଳେ କାମକୁ ଯାଇଥିଲେ ସେତେବେଳେ ଇଏ ଘରେ ଥାଇଥିଲେ, ଆଉ ସେତେବେଳେ ଇଏ ଘରେ ଥିଲେ ଆଉ ସେଇ ସମୟରେ ତାଙ୍କ ଦେହରେ କରେଣ୍ଟ ଲାଗିଯାଇଥିଲା। ଆଉ କରେଣ୍ଟ ଲାଗିବା ଫଳରେ ସେ କେମିତି ପୋଡ଼ି ହେଇ ତାଙ୍କର କି ଅବସ୍ଥା ହେଇଛି ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ ନିଜେ ପାୟଲଙ୍କ ମୁହଁରୁ ଶୁଣିବେ ତାଙ୍କ ଦୁଃଖ ଭରା କାହାଣୀ। କରେଣ୍ଟ ଲାଗିଲା ଆଉ ମାନେ ଫେର ଚିଲ୍ଲାନି ଚିଲ୍ଲାନି କିଏ ବି ନା ବୋଲେ ମୋର ଆବାଜ ନେଉଛି, ଚିଲ୍ଲଥିନି ଆର୍ ବି ମୋର ଆବାଜ ନେଉଛି। ତାପରେ ଭାଇ ତଲକେ ଗଲାର ମା ମାନକେ କହିଲା କି ଦିଦି ଏନ୍ତା ହେଲା, ଦିଦି କାଁ ହେଲା ଯେ ହେଟା ଉଚେ କହିଲା। ତାପରେ କିନି ମା ବାପା ଦେଖି ଆସିଲେ ଆଉ ଛଣାଲେ ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଲେ। ଆଜ୍ଞା, କଷ୍ଟ ବି ଆଜି ତାଙ୍କ ଆଗରେ ହାର ମାନି ଯାଇଛି। ସରକାର ସିନା ମାତ୍ର ତାଙ୍କ କଥା କିଛି ହେତୁ ପକାଉନାହାନ୍ତି, ସେ କେମିତି ଅଛନ୍ତି ତାଙ୍କୁ ଟିକେ ସହାୟତାର ହାତ ବଢ଼ାଉନାହାନ୍ତି, ହେଲେ ସିଏ ତାଙ୍କ ନିଜ ଦୁଃଖକୁ ଭୁଲି ଦେଖନ୍ତୁ କେମିତି ଫୁଟବଲ ଖେଳୁଛନ୍ତି। ସବାସ ପାୟଲ। ମୁଁ ଏଇ କଥା କହିବାର କାରଣ ହେଉଛି ଯେତେବେଳେ ସରକାର ଏଡ଼େ ଲମ୍ବା ନିଷ୍ଠ ଦେଇଦେଉଛନ୍ତି ଯେ ଏତେ ଶ୍ରମ ଦିବସ ହେଇଥିଲା, 5 କୋଟି 7 କୋଟି 5 ଲକ୍ଷ ଏତେ ଯଦି ହେଇଥିଲା ତାହେଲେ ଦାଦନ ଖଟିବାକୁ ଯାଇଥିଲେ କିଏ? ଏଠି ଯଦି ଏତେ ଲୋକ କାମ କରୁଛନ୍ତି ଏମାନେ କୁଆଡ଼େ ଯାଇଥିଲେ ଆଉ ଏମାନେ କିଏ? ଆଜ୍ଞା, ଏ ହିସାବ ବି ଆମ ସରକାରଙ୍କ ପାଖରେ ନଥିବ, କ'ଣ ପାଇଁ ସେ ସବୁବେଳେ ଫଲ୍ସ କଥା କହିକି ଆମମାନଙ୍କୁ ବୋକା ବନାଉଛନ୍ତି। ହେଲେ ଆମ ଆଖି ଆଗରେ ରିଆଲିଟି, ଆପଣ ବି ଦେଖୁଛନ୍ତି କି ଅବସ୍ଥାରେ ଅଛନ୍ତି ପାୟଲ। ଆଉ ୟା ପରେ ବି ଦାଦନ ଖଟିକି ଏତା ହେଲା ପରେ ବି ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ବି ମିଳୁନି। କ'ଣ କହୁଛନ୍ତି ତାଙ୍କ ମା ନିଜେ ଶୁଣନ୍ତୁ। ହାତ ଦୁଇଟା ପୁରା ଏନ୍ତା ହେଇଗଲାନ, ଗଲା ହେଇ କରି ଗୋଟେ ହାତ ଇଠାନେ ଏନ୍ତା କରି ଛଡ଼ା ବାଗା ଯେ ହାତକେ ଯୋଉ ଥିଲା ଆର୍ ଇ ହାତ ବି ଲଟକି ଗଲା। ତ ଇ ହାତ ନା ଇ ହାତକେ ଟିକେ ଏତେ ଦୂର ଏଇଟା କଟା ହେଲା ଆର୍ ହେ ହାତ ପୁରା ଏତକି ଦୂର କଟା ହେଇଥିଲା, ଫେର ସଢ଼ିଗଲାକେ ଫେର ଏତେ ଦୂର କଟା ହେଲା। ପାୟଲଙ୍କ ମା କଥା ଶୁଣିକି ତ ଆଜ୍ଞା ମତେ ବହୁତ କଷ୍ଟ ହଉଛି। ଚାଲନ୍ତୁ ତାଙ୍କ ବାପା କ'ଣ କହୁଛନ୍ତି ଶୁଣିବା। ଆମେ କାହାକେ ଯଦି କାମ ଯିମା ବୋଲେ ହପ୍ତାଟେ କର୍ମା ବୋଲେ ନିକେ 2 ଦିନର ପେମେଣ୍ଟ ଦେବେ, 6 ଦିନର ପେମେଣ୍ଟ ଥୁ ବୋଲେ ଆମେ ପରିବାର କେନୁ ପୁଷ୍ମୁ? ପରିବାରକେ ପୁଷ୍ବାର ଅଛେ, ତାପରେ କପଡ଼ା ଲତା ଅଛେ, ରାସନ ଅଛେ, ଚଉଲ ଦାଲ ଅଛେ, ସାବୁନ ତେଲ ବହୁତ କିଛି ଅଛେ। କ'ଣ କହୁଛନ୍ତି? ହପ୍ତାହେ କାମ କଲେ 2 ଦିନର ପଇସା ଦଉଛନ୍ତି? ଆଜ୍ଞା, ଯେତେବେଳେ ନିଜ ରାଜ୍ୟର ଲୋକ ନିଜ ରାଜ୍ୟରେ କାମ ନ ପାଇ ବାହାର ରାଜ୍ୟକୁ ଯାଉଛନ୍ତି, ବାହାର ରାଜ୍ୟ ସହିତ ଡିପେଣ୍ଡେଡ ହେଉଛନ୍ତି, ତାହେଲେ ତାଙ୍କର ଅବସ୍ଥା ଯଦି ଏତା ହେଉଛି ଆମ ସରକାରଙ୍କୁ ଦେଖାଯାଉ ନାହିଁ, ତାହେଲେ ଆମେ ଆଉ କହିବା କାହାକୁ, ଗୁହାରି ବି କରିବା କାହାକୁ, ଯେତେବେଳେ ସରକାର ନିଜେ ଏଇଟା ନମ୍ବା ନିଷ୍ଠ ବାହାର କରିଦେଉଛନ୍ତି ଯେ ଡେଲି ଏଠି ଲୋକମାନେ କାମ କରୁଛନ୍ତି ଆଉ ଆମ ଲୋକମାନେ ଦାଦନ ଖଟିକି ଏଇ ଅବସ୍ଥା ଭୋଗୁଛନ୍ତି। ବାପା ମାସ ସାରା ସପ୍ତାହ ସାରା କାମ କରି କରି ସପ୍ତାହେ କାମ କଲେ 2 ଦିନର ପଇସା ପାଉଛନ୍ତି, ୟାଠୁ ଦୁଃଖ କଥା ଆଉ କ'ଣ ଅଛି? ଆଜ୍ଞା ଆଜ୍ଞା, ଇଏ ଗୋଟେ ଚିତ୍ର ନୁହେଁ, ଆଉ ଗୋଟେ ଚିତ୍ର ଦେଖନ୍ତୁ। ଏ ମାଙ୍କର ଅବସ୍ଥା ଦେଖି ଆପଣ ନିଜେ ବି ଟିକେ
स्थिर हो पड़े मुझे जिते माँ को देखिली मुझे स्थिर हो जाती आज्ञा ना पिलापिली किए पाखे अच्छा ना पाखे घर अच्छी ना भत्ता मिलू आर से किमी चलु थे आप देखिक बुझी जातु आज्ञा आपण भावुथिबे कि तांकर पिला पिली नाहंती कि स्वामी नाहंती समस्त आज्ञा अछंती तांकर पिला भी अछंती तांकर स्वामी भी अछंती किंतु तांकु एई असहाय अवस्था रे छाडी जिबाकु सेमाने बाध्य होइछंती कियण पई सेमाने भी जाइछंती दादन खटिबाकु पेट चाखंडे पई कियण पई सेमाने जदि न खटिबे ताले एतिकी रोगरे पडिथिबा माकु सेमाने खाइबाकु मुंदे भी देई पारियेनी आउ जेतेबेले तांकु एते अजणा रोगरे पीडित अछंती तांकु देखिले आपण बुझी परथिबे से कियण भत्ता पाइबा पई भी योग्य नंते सेटा भी तांकु मिलुनी घरर अवस्था तो आपण देखिले आज्ञा ए माको घर होउछि बलांगीर जिल्ला मुरीबहाल ब्लॉक से निजे कियण कहउछंती आपण सुनु जनता हो बोल जे जनता छाई करी पायल देखिले सरकार रिपोर्ट कथा भी जानिले आगो को जानतु जे आम सरकार आमको केते सत कथा कहउछति केते मिछ रिपोर्ट दउछति जगन्नाथक पाखरे एई प्रार्थना करबि जे ए दादन श्रमिकक दुख दूर हे जाउ आ जो कष्ट सेमाने पाउछति सेम दिदि कष्ट आउ काकु आज्ञा न मिलु।